ଉପକାରାଗାରରେ ଅନ୍ତେବାସୀଙ୍କ ଚିକିତ୍ସା କ୍ରମେ ମୃତ୍ୟୁ। ତିରିଙ୍ଗ ଥାନା ଅଞ୍ଚଳ ଜଟା ଗାଁର ଗୋବିନ୍ଦ ବିନ୍ଧାଣୀ ବୟସ 62 ବର୍ଷ ବିଗତ ଜାନୁଆରୀ 3 ତାରିଖରେ ଏକ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା। ରାଇରଙ୍ଗପୁର ଜେଲରେ ଥିବା ଉକ୍ତ ଅନ୍ତେବାସୀ ଶୁକ୍ରବାର ଦିନ ସକାଳ 11ଟା ସମୟରେ ଛାତିରେ ଯନ୍ତ୍ରଣା ହୋଇ ଅସୁସ୍ଥ ଅନୁଭବ କରିଥିବାରୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଦିନ 11ଟା 30 ସମୟରେ ଚିକିତ୍ସା କ୍ରମେ ମୃତ୍ୟୁ ଘଟିଥିଲା। ସୂଚନା ପରେ ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରିଥିଲା ଏବଂ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଜେଲ୍ ସୁପରିଟେଣ୍ଡେଣ୍ଟ ବୁଲୁ ମାଟିଆ ଶୁକ୍ରବାର ଦିନ ମୃତକଙ୍କ ପରିବାର ବର୍ଗଙ୍କ ପାଖକୁ ଯାଇ ଘଟଣାର ସୂଚନା ଦେଇଥିଲେ। ଶବ ବ୍ୟବଚ୍ଛେଦ ଶନିବାର ଦିନ କରାଯିବ ବୋଲି ଜଣାପଡ଼ିଛି।